2019 ଫନି ହେଇଥିଲା, ଫନିରେ ବି କିଛି ଲୋକ ଗଛ ଫଛ ଭାଙ୍ଗି ଯାଇଥିଲା। ଏବେ ବି କାଳ ବୈଶାଖୀ ହେଉଛି, କାଳ ବୈଶାଖୀରେ ବି ଲୋକ ଗଛ ଗୁଡ଼ାକ ଭାଙ୍ଗି ଯାଉଛି, ଆଉ ଡାଳପତ୍ର ବି କିଛି ରହୁନି, ଡାଳପତ୍ର ବି ଭାଙ୍ଗି ଯାଉଛି। ତାପରେ ଲୋକମାନେ ନିଜର ସୁବିଧା ପାଇଁ ଗଛପତ୍ର କାଟି ଦେଉଛନ୍ତି, ଗଛପତ୍ର କାଟିକି ଘର ଘର ତିଆରି କରୁଛନ୍ତି। ଆଉ ଗଛପତ୍ର କାଟିବାରୁ ଆମ ଦୋଳି ବି କରିହେଉନି, ଦୋଳି ବି କରିବାର ଅସୁବିଧା ହେଉଛି, ସେଥିଲାଗି ଆମେ ବାଉଁଶ ଦୋଳି କରିଛୁ। ପରିବେଶର ସୁରକ୍ଷା ନ ନେଇକି ବି ସେ ଗଛ କାଟିଦେଲା ପରେ ଡାଳପତ୍ର କିଛି ରହୁନି, ସେଥିଲାଗି ଆମେ ବାଉଁଶ ଦୋଳି କରୁଛୁ। ଆଜି କେମିତି ପାଳନ କରୁଛୁ ରଜ? ରଜ ତ ବହୁତ ମାନେ ଭଲ ଲାଗୁଛି ରଜ ପାଳନ କରିବାକୁ, ଆଉ ଭଲ ଭାବରେ ପାଳନ କରୁଛୁ। ଆଉ ରଜ ପାନ ତିଆରି କରିକି ଲୋକମାନଙ୍କୁ ମିଠା ରଜ ପାନ ଆଜି ସେଗୁଡ଼ା ସବୁ ଦେଉଛୁ, ଆଉ ଦୋଳି ଖେଳୁଛି, ଏମିତି ସବୁ ବହୁତ ବହୁତ କିଛି। ମୋ ନାଁ ହେଉଛି ସୁନ୍ୟସକ୍ତା ବେହେରା। କେମିତି ରଜ ଏଇ ବର୍ଷ କେମିତି ପାଳୁଛ? ମୋ ଭଉଣୀ ଯାହା କହିଲେ କି ଭନିରେ ଆଉ କାଳ ବୈଶାଖୀରେ ଗଛପତ୍ର ଭାଙ୍ଗି ଯାଉଛି, ଯାହାଦ୍ୱାରା କି ଆମେ ଲୋକମାନଙ୍କୁ ଟେଣ୍ଟ ବାଲାଙ୍କୁ ପଏସ ଦେଇକି ଟେଣ୍ଟ ଫେଣ୍ଟ ବାନ୍ଧିକି ମାନେ ଏଇ ପଡ଼ିଆରେ ସବୁ ବର୍ଷ ହଁ ଖରାରେ ପ୍ରତିବର୍ଷ ରଜ ଏବର୍ଷ ହେଲାନି ଭଲ? ହଁ ସେମିତି ଚାଲିଛି, ଖରାରେ ଖେଳ ହେଉଛି। ହଁ ରଜବାନ ତ ଖରାରେ ସବୁବେଳେ ଖେଳୁଛୁ ଆମେ। ଆଉ ସବୁ କ'ଣ ବନ କରୁଛୁ? ଆମେ ଘର ଘର ପୋଡ଼ ପିଠା, ରଜବାନ ମିଠା ପିଠା ମଟର କରି ଏମିତି ଖେଳି ମଉଜ ମସଲି କରି ବନାଉଛୁ ରଜ। ନିଜେ ପାନ ଖାଉଛୁ ନା ନାହିଁ? ହଁ ନିଜେ ପାନ ଖାଉଛୁ, ସମସ୍ତଙ୍କୁ ପାନ ଦେଉଛୁ, ଆଉ ମିଠା ମିଠା ବି ସମସ୍ତଙ୍କୁ ବାଣ୍ଟୁଛୁ, ଆମେ ନିଜେ ବି ଖାଉଛୁ। ହେଉଛି ସ୍ୱାଗତିକା ପୁରୀଟା, ଆମେ ହେଉଛି ରଜ ପାଳନ କରୁଛୁ, ଘରେ ଘରେ ପୋଡ଼ ପିଠା ଦେଉଛୁ, ମିଠା ତାପରେ ପାନ ସବୁକିଛି ଦିଆହେଉଛି, ଦୋଳିରେ ମଉଜ ମସ୍ତି କରୁଛୁ, ବହୁତ ମଜା କରୁଛୁ। କେଉଁଥିରେ ଦୋଳି କେଉଁଥିରେ ଲାଗିଛି? ଦୌଡ଼ି ଆଉ ବାଉଁଶ। ବାଉଁଶ କାହିଁକି ଗଛ କାହିଁ ହେଇପାରିଲାନି? ଫନି ସକାଶୁ ଗଛ ଯେଉଁ ବାତ୍ୟା ହେଇଥିଲା ସକାଶୁ ସେଥିପାଇଁ କିଛି ହେଇପାରିଲାନି, ସେଥିପାଇଁ ଆମେ ବାଉଁଶ ଦୋଳି ପକାଇକି କରିଛୁ ଖରାରେ।